ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ପଞ୍ଚକଳା ମଣ୍ଡପଠାରେ ଆଇନଜୀବୀ ଦିବସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 176ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ, ଜଜ୍ ଓଡ଼ିଶା ହାଇକୋର୍ଟ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ଭୋଇଧର, ପ୍ରଫେସର ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱର ଓକିଲ ସଂଘର ସଭାପତି କୁନ୍ଦନ ରଥ ସଭାପତିତ୍ୱ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ସମ୍ପାଦକ ଦୀପକ ଦାସ। ଏଥିରେ ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ ଆଇନଜୀବୀମାନେ। ସଂଘର ସମ୍ପାଦକ ଆଜି ସ୍ୱାଭିମାନ ଦିବସ, ମଧୁବାବୁଙ୍କର ପୁଣ୍ୟ ଜନ୍ମଦିନ। ଆଜି ମଧୁବାବୁଙ୍କର 176ତମ ଜନ୍ମଦିବସ ଆମର ବାର୍ ଆସୋସିଏସନ୍ ସ୍ୱାଭିମାନ ଦିବସ ଭାବରେ ପାଳନ କରୁଛି। ଏବଂ ମଧୁବାବୁ ଆମ ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷାର ଅସ୍ମିତା। ହୁଏତ ଯଦି ମଧୁବାବୁ ନଥାନ୍ତେ, ଓଡ଼ିଆ ଭାଷା ନଥାନ୍ତା କି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥାନ୍ତା। ଯଦି ଆଜି ଆମେ ଓଡ଼ିଶାର ଲୋକ କହି ଗର୍ବ କରୁଛେ କି ଓଡ଼ିଆ ରାଜ୍ୟ ଆମର ଅଛି କିମ୍ବା ଆମ ଓଡ଼ିଆ ଭାଷା ଉପରେ ଗର୍ବ କରୁଛେ, ସେସବୁ ମଧୁବାବୁଙ୍କର ଦାନ। ଯଦି ମଧୁବାବୁ ନଥାନ୍ତେ ତାହେଲେ ଆମେ ସବୁ ବିକ୍ଷିପ୍ତ ହେଇକି ଯେଉଁଠି ଯାହା ଥାନ୍ତେ, ହୁଏତ ଭାଷା ବି ଲୋପ ପାଇଥାନ୍ତା, ଏ ଭାଷାର ମାନ୍ୟତା କିଛି ନଥାନ୍ତା। ତେଣୁକରି ଆଜିର ଦିନରେ ଆମେ ସମସ୍ତେ ମଧୁବାବୁଙ୍କୁ ମନେ ପକାଇବା ଏବଂ ତାଙ୍କର ବିଚାରଧାରାରେ ଯଦି ଆଗକୁ ଚାଲିବା, ଆମ ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହେଇପାରିବ। ମଧୁବାବୁ ଗୋଟେ ସ୍ୱପ୍ନ ଥିଲା, ବିଚାର ପ୍ରକ୍ରିୟା ମଧ୍ୟ ଓଡ଼ିଆ ଓଡ଼ିଆରେ ହଉ, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଷ୍ଟେପ୍ସ ନେଉଛନ୍ତି? ବର୍ତ୍ତମାନ ଯାଏ କିଛି ଷ୍ଟେପ୍ ଇନିସିଆଲି ଆରମ୍ଭ ହେଲାଣି। ବର୍ତ୍ତମାନ ଏବେ ରିସେଣ୍ଟଲି ଆମର ଓଡ଼ିଶା ହାଇକୋର୍ଟ ଗୋଟେ ଜଜ୍ମେଣ୍ଟ, ଓଡ଼ିଆ ଜଜ୍ମେଣ୍ଟ କରିଥିଲେ, ଦି ପ୍ରୋସେସ୍ ଇଜ୍ ଗୋଇଙ୍ଗ ଅନ୍ ବିକଜ୍। କିନ୍ତୁ ଯେହେତୁ ଗୁଡ଼ାଏ ଲ ବହି ଆଉ ପୁରୁଣା ଜଜ୍ମେଣ୍ଟ ଯାହାକୁ ନେଇ ବିଚାର ପ୍ରକ୍ରିୟା ଚାଲେ, ସେଗୁଡ଼ାକ ମୂଳରୁ ଇଂଲିଶରେ ହିଁ ରହିଛି। ଏଇଟା ଓଡ଼ିଆରେ ସମ୍ପୂର୍ଣ୍ଣ ହେଲେ ଚାଲିପାରିବ, କିନ୍ତୁ ଏ ଚାଲିବାକୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ତା'ର ଦରକାର, ସେଇଟା ବର୍ତ୍ତମାନ ଯେ ଆମ ଜୁଡ଼ିସିଆରି ସିଷ୍ଟମରେ ଆଭେଲେବୁଲ୍ ନାହିଁ। କିନ୍ତୁ ନହେଇକି ବି କରିହେବନି, କଲେ ବି କରିହେବ। ଏଇ ରିସେଣ୍ଟଲି ଗୋଟେ ଓଡ଼ିଆ ଜଜ୍ମେଣ୍ଟ ଓଡ଼ିଶା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କରିଥିଲେ, ଆଉ ଏ ସବୁ ସ୍ତରରେ ବି ସେଇଟାକୁ ସମସ୍ତେ ଆପ୍ରିସିଏଟ୍ କରିଥିଲେ। ଜଷ୍ଟିସ୍ ପାଣିଙ୍କ ହିଁ ବୋଧେ ସେଇଟା କରିଥିଲେ। ମୁଁ ସଙ୍ଗୀତା ପଟ୍ଟନାୟକ, ଆଇନଜୀବୀ ଭୁବନେଶ୍ୱର ବାର୍ ଆସୋସିଏସନ୍। କ'ଣ ଆଜି ମଧୁବାବୁଙ୍କ ଜୟନ୍ତୀ ଅଛି, କ'ଣ ଆଜି ଏଠି ଚାଲିଛି ପ୍ରୋଗ୍ରାମ, କ'ଣ ହେଉଛି? ଆଜି ମଧୁବାବୁଙ୍କର ଜୟନ୍ତୀ ପାଳନ କରିବା ପାଇଁ ସମସ୍ତ ଓକିଲ ବନ୍ଧୁମାନଙ୍କର ଏହା ହେଉଛି ଗୋଟେ ବଡ଼ ପର୍ବ କହିଲେ ଚଳେ, ଯାହାକୁ ଆମେ ମହା ସମାରୋହରେ ପାଳନ କରୁଛୁ। ଏବଂ ଆଇନକୁ ସମ୍ମାନ ସମ୍ମତି ଦେବା ପାଇଁକା ଏଇ ଯେଉଁ ଲକ୍ଷ୍ୟ, ସେଇଥିପାଇଁ ସେଇ ଗାରିମାକୁ ବଞ୍ଚେଇ ରଖିବା ପାଇଁ ଆମେ ମଧୁବାବୁଙ୍କର ଜନ୍ମଦିନକୁ ପାଳନ କରୁଛୁ। ଆଗକୁ ମଧ୍ୟ ଏହା ଆହୁରି ବଡ଼ ଆକାରରେ ଆରମ୍ଭ ହେବ। ଆଇନ ଦୃଷ୍ଟିରେ ଯେହେତୁ ସମସ୍ତେ ସମାନ, ସେହି ଜିନିଷ ଆଜିର ବିଷୟବସ୍ତୁ। ଆଇନ କିପରି ସମସ୍ତଙ୍କୁ ସମାନ ଭାବରେ ସହଜରେ ମିଳିପାରିବ, ଆଗରୁ ଲୋକ ଏତେ ଆଇନ ବିଷୟରେ ଜାଣୁନଥିଲେ, କିନ୍ତୁ ଆଜିକାଲି ଯେଉଁ ଆମର ଫେସବୁକ୍ ହେଲାଣି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲାଣି, ସେହିସବୁ ମାଧ୍ୟମରେ ଆଜିକାଲି ଆଇନକୁ ଭଲ ଭାବରେ ସମସ୍ତେ ଜାଣିପାରୁଛନ୍ତି। କେମିତି ଆଇନର ଆହୁରି ସମ୍ପ୍ରସାର ହେବ ଏବଂ ନିମ୍ନ ସ୍ତରର ଲୋକମାନେ ଆଇନକୁ ବୁଝିବେ, ଜାଣିବେ, ଯେଉଁମାନେ ଆଇନକୁ ମିସ୍ୟୁଜ୍ କରୁଛନ୍ତି ସେମାନେ କେମିତି ସେଇ ଲାଇନ୍କୁ ଆସିବେ, ଆଇନକୁ ବୁଝିବେ, ସେ ହେଉଛି ଆମର ଲକ୍ଷ୍ୟ। ସେଇଥିପାଇଁକା ଆମର ଦିବସଟି ପାଳନ କରାଯାଏ ଯେ ଆଇନକୁ ସମସ୍ତେ ଜାଣନ୍ତୁ ଏବଂ ବିନା କାରଣରେ ଆଇନକୁ ହାତକୁ ନେଇକି ଯେଉଁ ସବୁ କାର୍ଯ୍ୟ ଘଟୁଛି ସମାଜରେ, ତାକୁ କମ୍ କରିବା ପାଇଁ ଆମର ଏ ପ୍ରଚେଷ୍ଟା। ଧନ୍ୟବାଦ। ଧନ୍ୟବାଦ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।